ଏ ଦୁନିଆରେ ସବୁଠୁ ଭୟଙ୍କର କିଏ ଜାଣନ୍ତି? ଯେ ତୁମର ନିଜର ହେଇଥାନ୍ତି, କିନ୍ତୁ ତୁମକୁ କେବେ ପସନ୍ଦ କରନ୍ତିନି। ତୁମଠାରୁ ସମସ୍ତ ସାହାଯ୍ୟ ସହଯୋଗ ନେଇଥାନ୍ତି, କିନ୍ତୁ ତୁମ ବିରୋଧରେ ଗପିଥାନ୍ତି। ତୁମ ପାଖରେ ରୁହନ୍ତି, ତୁମ ଠାରୁ ସମସ୍ତ। ଏ ଦୁନିଆରେ ସବୁଠାରୁ ଭୟଙ୍କର କିଏ ଜାଣନ୍ତି? ଯିଏ ତୁମ ନିଜର ହେଇଥାନ୍ତି, କିନ୍ତୁ ତୁମକୁ କେବେ ପସନ୍ଦ କରନ୍ତିନି। ତୁମଠାରୁ ସାହାଯ୍ୟ ସହଯୋଗ ନିଅନ୍ତି, କିନ୍ତୁ ହୃଦୟରୁ ତୁମକୁ କେବେ ନିଜର ଭାବନ୍ତିନି। ଯେତେବେଳେ ତାଙ୍କର କାମ ଥିବ, ସୁନ୍ଦର କଥା କହିକି ତୁମଠାରୁ କାର୍ଯ୍ୟ ହାସଲ କରିନିଅନ୍ତି। ତାପରେ ବିରୋଧରେ ଯାଇ ତୁମର ପଛରେ ଗପନ୍ତି ବାହାରେ। ତୁମେ ତାଙ୍କ ପାଇଁ ଯେତେ କର, ସବୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ତୁମ ସାହାଯ୍ୟର ସୀମା ନ ରହୁ, ତାଙ୍କ ବିବେକ ତାଙ୍କୁ କେବେ ବାଧା ଦିଏନି। ତୁମ ବିରୋଧରେ ଗପିବା ପାଇଁ, ତୁମ ନିନ୍ଦା କରିବା ପାଇଁ, ତୁମ ଅପବାଦ କରିବା ପାଇଁ ବାହାରେ ଯାଇକି ତୁମ ବିଷୟରେ ଏତେ କଥା କୁହନ୍ତି, ଅନ୍ୟମାନଙ୍କୁ ତୁମ ଜାଗାରେ ରଖନ୍ତି। ତାପରେ ବି ତୁମଠାରୁ ଆଶା ରଖନ୍ତି ତୁମେ ତାଙ୍କୁ ଭଲ ବ୍ୟବହାର କର, ଆହୁରି ସାହାଯ୍ୟ କର, ଆହୁରି ସହଯୋଗ କର, ଆଉ ତୁମେ ନିଜର ଭାବ। ସେମାନେ ଛଳନା ତୁମ ସହିତ ଏମିତି କରନ୍ତି, ତୁମେ ଜାଣିପାରିବନି ଯେ ତୁମେ ଯେ ସିଏ ତୁମ ସହିତ ଏତେ ଛଳନା କରୁଛନ୍ତି। ତାଙ୍କ ସବୁ କାର୍ଯ୍ୟ ହାସଲ କରିସାରିଲା ପରେ ଯେତେବେଳେ ତାଙ୍କ ମୁଖା ସାମ୍ନାକୁ ଆସେ, ତୁମ ପାଖରେ ଆଉ କିଛି ନଥାଏ। ଏମାନଙ୍କୁ କ'ଣ କୁହନ୍ତି ଜାଣନ୍ତି? ଏମାନେ ହେଉଛନ୍ତି ସରଳ ଭୟଙ୍କର। ଏତେ ଭୟଙ୍କର ହେଇଥାନ୍ତି ଯେ ଆଉ ତାଙ୍କ ମୁହଁ ସାମ୍ରେ ସେମାନେ ସରଳତାର ଗୋଟେ ମୁଖା ପିନ୍ଧିଥାନ୍ତି। ସେ ମୁଖା ତୁମ ସାମ୍ନାକୁ ବହୁତ ଡେରିରେ ଆସେ, ସେତେବେଳେ ତୁମ ପାଖରେ କିଛି ନଥାଏ। ଭଗବାନ ତୁମକୁ ସେତିକି ଶକ୍ତି ଦେବେ, ଏଇ ମାନେ କେବେ ଭଲରେ ରହିବେନି। ଭଗବାନ ସବୁ ଦେଖନ୍ତି। ମଣିଷର ସିନା ମଣିଷ ଠକି ଦେବ, ଧୋକା ଦେବ, ଭଗବାନଙ୍କୁ ଦେଇପାରିବନି। ଉପରେ ଯିଏ ଅଛନ୍ତି ନା, ସେ ପ୍ରତି ଦୋଷ ପାଇଁ, ପ୍ରତି ଭୁଲ ପାଇଁ କ୍ଷମା ଦେଉଛନ୍ତି। କିନ୍ତୁ ଯେତେବେଳେ ମଣିଷ ସୀମା ଟପିଯାଏ, ସବୁ ଭୁଲର ତାର କେବେ କ୍ଷମା ନଥାଏ। ମଣିଷ ସିନା ଭୁଲିଦେବ, ଭୁଲିଯିବ, କ୍ଷମା ଦେଇଦେବ, ଭଗବାନ କ'ଣ କ୍ଷମା ଦେବେ ସବୁ କଥାରେ? ନ୍ୟାୟ ଅନ୍ୟାୟ ସବୁର ବି ହିସାବ ଜଣେ ରଖୁଛି, ସେ ଖାତା କେବେ ଲିଭିବନି। ତେଣୁ ସୁଧୁରି ଯାଅ। ଯେତେବେଳେ ଯଦି କାହାର କ୍ଷତି କରୁଛ ବା ତା ପୂର୍ବରୁ ଭାବିନିଅ, ଏସବୁ ଭୋଗ ତୁମକୁ ହିଁ କରିବାକୁ ପଡ଼ିବ। Thank you. Jay Jagannath.